ନମସ୍କାର, ଜୟ ଜଗନ୍ନାଥ। କଳିଙ୍ଗ ଉତ୍କଳ ଡିଫେନ୍ସ ଏକାଡେମୀକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଜାଣିଥିବେ ଆମ ଏକାଡେମୀରେ ପିଲାମାନଙ୍କୁ ଶାରୀରିକ ଏବଂ ଶିକ୍ଷାଗତ ଯୋଗ୍ୟତାର ପ୍ରଶିକ୍ଷଣ ଦିଆଯାଉଛି, ଏବଂ ଏହି ପରିପ୍ରେକ୍ଷୀରେ ଆମେ କିଛି ଦିନ ପୂର୍ବରୁ ଆମ ପିଲାମାନଙ୍କୁ ଏକ ଯୋଜନା ବା ଓଡ଼ିଶା ସରକାର କିମ୍ବା କେନ୍ଦ୍ର ସରକାରଙ୍କ ଯୋଜନା ଏବଂ ସମସ୍ତ ପ୍ରକାର ଯେଉଁ ସୋସିଆଲ ୱାର୍କ ଯେଉଁ ଅଛି ସେଇ ଉପରେ ଆମେ ଦେଇଥିଲୁ ପିଲାମାନଙ୍କୁ ଆସାଇନମେଣ୍ଟ ୱାର୍କ ଦେଇଥିଲୁ, ସେମାନେ କରିକି ଆଣିଥିଲେ। ଆଜି ଆପଣ ଶୁଣନ୍ତୁ ତା ଭିତରୁ କିଛି ଝଲକ, ଦେଖନ୍ତୁ ଆଗକୁ କ'ଣ ହେଉଛି। ଜୀବନ ଦାନ ଆମେ ରକ୍ତଦାନ କଲେ ଆମ ସମସ୍ତଙ୍କର ଜୀବନ ବଞ୍ଚାଇ ପାରିବା, ଯେପରି